ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ରେସିପି ନେଇକି ଆସିଛି। ଫ୍ରେଣ୍ଡସ୍, ଏଇ ରେସିପିଟି ବନେଇବା ଯେତିକି ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ନିହାତି ଭାବରେ ଥରେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ବିଗନର୍ସ ବି ଅଛନ୍ତି, ତାହେଲେ ଏଇ ବର୍ଫି ରେସିପି ଆପଣଙ୍କର ବିଲକୁଲ ବି ବିଗିଡ଼ିବନି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଟେଷ୍ଟି ସୁଇଟ୍ ରେସିପି। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ ଆମର ମଇଦା। ଆପଣ ମେଜରମେଣ୍ଟ ପାଇଁ ଯେକୌଣସି କପ୍, ଗିନା ଏମିତି ଆପଣ ତାକୁ ଗୋଟେ ସେଟ୍ କରିନିଅନ୍ତୁ। ମୁଁ ଏଠି ଗୋଟେ କପ୍ ନେଇଯାଇଛି। କପ୍ରେ ଗୋଟେ କପ୍ ମଇଦା ପକାଇକି ମୁଁ ଲୋ ଫ୍ଲେମ୍ରେ ତାକୁ ହାଲକା ଭାଜି ନେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ହାଲକା ଯେତେବେଳେ ଭାଜି ହେଇଯିବ, ତାପରେ ଆପଣ କ'ଣ କରିବେ? ଏଥିରେ ଘିଅ ପକାଇବା ଷ୍ଟାର୍ଟ କରିବେ। ଏକାଥରେ ଆପଣ ଘିଅ ପକାଇବେନି। ଗୋଟେ ଚାମଚ, ଗୋଟେ ଚାମଚ ଏମିତି କରିକି ଆପଣ ଘିଅ ସେଥିରେ ପକାଇବେ। ଯେହେତୁ ଆମେ ମଇଦାକୁ ହାଲକା ଭାଜି ସାରିଛନ୍ତି, ତ ମଇଦାଟି ହାଲକା ଭାଜି ହେଇଗଲା ପରେ ଆମର ଘିଅ ଟିକେ କମ୍ ଲାଗିଥାଏ। ସେଥିପାଇଁ ଆମେ ପ୍ରଥମେ ମଇଦାକୁ ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଆମର ଘିଅ ଠିକ୍ସେ ଲାଗିନି। ତଥାପି ଆମେ ଆଗ ତାକୁ ଭାଜିବା, ଦେଖିବା ଆମର ମଇଦାଟି ଓଦାଳିଆ ଲାଗୁଛି ନା ନାହିଁ। ଯଦି ଓଦାଳିଆ ଲାଗିଲା, ତାହେଲେ ଆପଣ ସେତିକିରେ ବନ୍ଦ କରିଦେବେ, ଆଉ ବେଶୀ ସେଥିରେ ଘିଅ ଦେବେନି। ଏ ଦେଖନ୍ତୁ, ମୋର ହାଲକା ହାଲକା ଆମର ଘିଅ ଲାଗିଲା ଭଳିଆ ଲାଗୁଛି, କିନ୍ତୁ ଏଥିରେ ପରଫେକ୍ଟ ଘିଅ ଏବେ ଲାଗିନି। ତାପରେ ଫ୍ରେଣ୍ଡସ୍, ମୁଁ ଦେଉଛି ଏଥିରେ ଆଉ ଗୋଟେ ଚାମଚ ଘିଅ। ତାକୁ ପକେଇକି ଆଉ ଜଷ୍ଟ ଗୋଟେ ମିନିଟ୍ ଭାଜିବା। ଏବେ ଦେଖନ୍ତୁ, ଟିକେ ଓଦାଳିଆ ଲାଗିଲାଣି ଆମର ମଇଦା। ଏତିକି ପର୍ଯ୍ୟନ୍ତ ଆପଣ ଏଥିରେ ଘିଅ ଦେବେ। ଏମିତି ଆମର ଓଦାଳିଆ ଲାଗିଲା ପର୍ଯ୍ୟନ୍ତ ଘିଅ ପକାଇବେ। ଯଦି ଆପଣ ପ୍ରଥମରୁ ଘିଅ ପକାଇବେ, ତାହେଲେ ଗୋଟେ କପ୍ ମଇଦାରେ ଅଧା କପ୍ରୁ ଟିକେ କମ୍ ଆପଣ ଘିଅ ସେଥିରେ ପକାଇ ପାରିବେ। ଏପଟେ ମୁଁ ଯେଉଁଥିରେ ଆମର ବର୍ଫି ସେଟ୍ କରିବି, ସେଇ ଜାଗାରେ ମୁଁ ଗୋଟେ ପେପର୍ ପକାଇକି ଟିକେ ଘିଅ ଲଗାଇ ନେଇଛି। ତାପରେ କିଛି ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ପକାଇ ନେଉଛି। ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ତାକୁ ପକାଇ ପାରିବେ। ଏଇଠି ଦେଖନ୍ତୁ, ଆମର ମଇଦା ହାଲକା ଭାଜି ବି ଆସିଲାଣି, ହାତକୁ ଆମର ପୁରା ହାଲକା ଲାଗୁଛି। ଆଉ ତା ଟେକ୍ସଚର ଦେଖନ୍ତୁ, ଏମିତି କ୍ରିମ୍ ଭଳିଆ ହେଇଯିବ ଧୀରେ ଧୀରେ। ଆପଣ କିନ୍ତୁ ଫ୍ଲେମ୍କୁ ଲୋ ରଖିଥିବେ, ବେଶୀ ହାଇ କରିବେନି। ଆମର କଲର୍ ବେଶୀ ଚେଞ୍ଜ କରିବାର ନାହିଁ, କିନ୍ତୁ ତାର କଞ୍ଚାପଣ ଟିକେ ଯିବା କଥା, ବାସ୍ନା ବହୁତ ଭଲ ଆସିବା କଥା। ତାପରେ ମୁଁ ଏଠି ଦେଇଦେଉଛି ଚିନିର ଗୁଣ୍ଡ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କ'ଣ କରୁଛନ୍ତି ନା ଚିନି ଆମର ଗ୍ୟାସଟାକୁ ପୁରା ବନ୍ଦ କରିଦେଇଛନ୍ତି। ଆପଣ ଚାହିଁଲେ ଟିକେ ଗ୍ୟାସକୁ 2-4 ସେକେଣ୍ଡ ପାଇଁ ଅନ୍ କରିପାରିବେ, କିନ୍ତୁ ଯେହେତୁ ଆମର ଗରମ ଅଛି ପାତିଆଟି, ଆମର ତାୱାଟି, ସେଥିପାଇଁ ମୁଁ ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେଲି। ବନ୍ଦ କରିକି ଆଉ ଗୋଟେ 2 ମିନିଟ୍, ଗୋଟେ ମିନିଟ୍ ତାକୁ ଟିକେ ମିକ୍ସ କରିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଟ୍ରିକ୍ସ ମୁଁ ଏଠି ବତାଉଛି, ଯାହାଦ୍ୱାରା କି ଆପଣଙ୍କର ବର୍ଫି ବହୁତ ସଫ୍ଟ ହେବ। ଏଠି ଦେଖନ୍ତୁ, କ୍ଷୀର ମୁଁ ନେଇଯାଉଛି। କ୍ଷୀର 2ରୁ 3 ଚାମଚ କ୍ଷୀର ପକାଇବେ, ବେଶୀ କ୍ଷୀର ପକାଇବେନି। ଆପଣଙ୍କ ପାଖରେ ଯଦି ସର ଥାଏ, ସର ମଧ୍ୟ ଆପଣ 2ରୁ 3 ଚାମଚ ପକାଇ ପାରିବେ। ଆଉ ସେଇ ବନ୍ଦ ଗ୍ୟାସ୍ରେ ହିଁ ତାକୁ ଆପଣ ମିକ୍ସ କରିବେ। ଗ୍ୟାସ୍କୁ ବିଲକୁଲ ଅନ୍ କରିବେନି, ନହେଲେ ସେ ପୁରା ହାଲୁଆ ଭଳିଆ ହେଇଯିବ। ତାପରେ ଦେଖନ୍ତୁ, ମୁଁ ବର୍ଫି ତାକୁ ଜମେଇ ଦେଇଛି। 10, ଜଷ୍ଟ 15 ମିନିଟ୍ ପରେ ମୁଁ ତାକୁ କାଢ଼ି ଦେଉଛି। ଆଉ ତାର ସେମି ସେଟ୍ ହେଲା ପରେ ଆପଣ ତାକୁ କଟ୍ କରିଦେବେ, ନଚେତ୍ ଆପଣଙ୍କର ବର୍ଫି ଟାଣ ହେଇଯିବ ଆଉ କାଟିଲା ବେଳେ ସେ ଭାଙ୍ଗିଯିବ। ସେଥିପାଇଁ ଜଷ୍ଟ ହାଲକା ଉଷୁମ ଥିବ, ଆପଣ ତାକୁ କାଢ଼ିକି ତାକୁ କଟ୍ କଟ୍ ମାର୍କ ଲଗାଇଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତଳେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଥର ରାକ୍ଷୀ ପୂର୍ଣ୍ଣିମାରେ ନିହାତି ଭାବରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଆମର ବର୍ଫି ବହୁତ ସଫ୍ଟ ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ପାଟିରେ ପକେଇଲା ମାନେ ଏଇ ମିଠାଟି ମିଳେଇଯିବ। ଆପଣ ଥରେ ନିହାତି ଭାବରେ ବନେଇବେ, ତାହେଲେ ଯାଇକି ଜାଣିବେ ଏଇ ମିଠାଟି ଏତେ ଟେଷ୍ଟି ଲାଗିଥାଏ। ଆପଣ ମାର୍କେଟର ମିଠା କିଣି ଖାଇବା ଭୁଲିଯିବେ। ଘରେ ଥିବା ଜିନିଷରୁ ବି ଏମିତି ମିଠା ତିଆରି ହେଇପାରିବ, ଆପଣ କେବେ ବିଶ୍ୱାସ ବି କରିପାରିବେନି। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।